ସମସ୍ତଙ୍କର ନିରବତା ଆଜି ପ୍ରଶ୍ନବାଚୀ ହେଉଛି ମୟୂରଭଞ୍ଜ ଜିଲ୍ଲାରେ, ଯେ ସତରେ ରାଜ୍ୟ ସରକାର ଶିମିଳିପାଳକୁ ଚାହୁଁନାହାନ୍ତି, ନା ମୟୂରଭଞ୍ଜ ଜିଲ୍ଲାର କଥାକଥିତ ନେତାମାନେ ଶିମିଳିପାଳକୁ ଚାହୁଁନାହାନ୍ତି, ନା ଶିକାରୀ ଆଉ ଚୋରମାନଙ୍କର ଚକ୍ରାନ୍ତରେ ଆଜି ଶିମିଳିପାଳ ଦ୍ରୌପଦୀ ସାଜିଛନ୍ତି ରାଜନୀତିର ପୋଷାକଳରେ। ଅସୁରକ୍ଷିତ ଅଭୟାରଣ୍ୟ, ଶିକାରୀଙ୍କ କବ୍ଜାରେ ଶିମିଳିପାଳ, 4 ହାତୀଦାନ୍ତ ଜବତ, 5 ଶିକାରୀ ଗିରଫ, ତେଜୁଛି ବନ କର୍ମଚାରୀଙ୍କ ଆନ୍ଦୋଳନ। ଏପଟେ ସବୁ ଜାଣି ଚେଇଁ ଶୋଇଛି ବନ ବିଭାଗ। ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳର ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ଏପଟେ ତେଜୁଛି ବନ କର୍ମଚାରୀଙ୍କ ଆନ୍ଦୋଳନ, ସେପଟେ ଜଙ୍ଗଲରେ ପଡ଼ୁଛି ଶିକାରୀଙ୍କ ଉପଦ୍ରବ। ଶିକାରୀଙ୍କ ଗୁଳିରେ 2 ବନ କର୍ମଚାରୀଙ୍କ ମୃତ୍ୟୁ ପ୍ରତିବାଦରେ 19 ଜୁନ୍‌ରୁ ରାଜ୍ୟ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ଜୁଲାଇ 1ରୁ 7 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅସ୍ଥାୟୀ କର୍ମଚାରୀ। ଫଳରେ ଶିମିଳିପାଳର ଉତ୍ତର ଓ ଦକ୍ଷିଣ 2 ଡିଭିଜନରେ ଥିବା 17 ରେଞ୍ଜ ଅଫିସର ଓ ଏସ୍ସିଏଫ୍ଓ ଏବେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏପଟେ ଶିମିଳିପାଳର ସୁରକ୍ଷା ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କେନ୍ଦ୍ରୀୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏଯାଏ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ପରିବେଶବିତ୍ ଓ ଯୁବ ସଂଗଠନ ଚିନ୍ତା ବ୍ୟକ୍ତ କରିଛନ୍ତି। ଦେଖନ୍ତୁ, ଶିମିଳିପାଳ ଅସୁରକ୍ଷିତ ଥିଲା, ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ ଖୋଲା ପଡ଼ିଛି ଶିମିଳିପାଳ। ମାନେ ବଡ଼ ଦୁଃଖର ସହ ଆମେ କହିବୁ ଯେ ବାରମ୍ବାର ମୟୂରଭଞ୍ଜବାସୀ ଆପଣଙ୍କର ଗଣମାଧ୍ୟମ ସମସ୍ତେ ଚେଷ୍ଟା କରିଛନ୍ତି ଦୀର୍ଘ ମାସ ଧରି ଯେ ଶିମିଳିପାଳକୁ କିପରି ସୁରକ୍ଷା ଦିଆଯାଉ, ତା ଭିତରେ ବହୁତ ଅଘଟଣ ମଧ୍ୟ ଘଟିଯାଇଛି। ସରକାର ସଠିକ୍ ଭାବରେ ଶିମିଳିପାଳର ସୁରକ୍ଷା ଯେଉଁ ମୁଦ୍ଦା ରହିଛି ବା ଶିମିଳିପାଳ ଭିତରେ ଯାହା ଅଘଟଣ ଏଇ 3 ଭିତରେ ଘଟିଯାଇଛି, ତାକୁ ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗ, ଜିଲ୍ଲା ପ୍ରଶାସନ କେହି ଗୁରୁତ୍ୱର ସହ ନେଉନାହାନ୍ତି ବୋଲି ଆଜି ଆମେମାନେ ବା ଜନମାନସ ଚିନ୍ତା କରୁଛି। ଯେ ଗୋଟିଏ ସମ୍ବେଦନଶୀଳ ବିଷୟ ଉପରେ ସରକାରଙ୍କର ବନ ବିଭାଗ, ସରକାରଙ୍କର 5 ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏବଂ ଆମ ଜିଲ୍ଲାର କଥାକଥିତ ନେତାମାନେ କାହିଁକି ଚୁପ୍ ରହିଛନ୍ତି, ଏଇଟା ପ୍ରଶ୍ନବାଚୀ ହେଉଛି। ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ 88 ଫରେଷ୍ଟର ପୋଷ୍ଟ ରହିଥିବା ବେଳେ ଖାଲି ପଡ଼ିଛି 36 ପଦବୀ। ସେହିପରି 271 ଗାର୍ଡ ପଦବୀରୁ ମାତ୍ର 149 ଜଣଙ୍କୁ ନିଯୁକ୍ତି ମିଳିଛି। ଏମାନଙ୍କ ସହିତ ସମସ୍ତ 271 ବିଟ୍ରେ 3-4 ଜଣ ସୁରକ୍ଷା ସହାୟକ ରହିଛନ୍ତି। କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଶିମିଳିପାଳ ଉତ୍ତର ଓ ଦକ୍ଷିଣ ଡିଭିଜନ ସହିତ ରାଇରଙ୍ଗପୁର ଡିଭିଜନର ଏସ୍ସିଏଫ୍ଓ, ରେଞ୍ଜ ଅଫିସରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଯଶୀପୁର ଅଞ୍ଚଳରେ ଚଢ଼ାଉ କରି 4 ହାତୀଦାନ୍ତ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ତ ଗାର୍ଡ ଫରେଷ୍ଟର ନାହାନ୍ତି କି ପିଏ ପିଲା ନାହାନ୍ତି, କେବଳ ଅଛନ୍ତି ଜଣେ ଗୋଟେ ରେଞ୍ଜରେ ଗୋଟେ ରେଞ୍ଜ ଅଫିସର। ଯେଉଁଠି ଏତେ ବଡ଼ ସିଷ୍ଟମ ଥାଇକି ଶିମିଳିପାଳକୁ ସୁରକ୍ଷା ଦେଇ ହେଉନଥିଲା, ସେଠି ଏଇ ଜଣେ ଜଣେ ଗାର୍ଡରେ କ'ଣ କରିବେ, ଏଇଟା ଶିମିଳିପାଳର ଦୁର୍ଭାଗ୍ୟ ଛଡ଼ା କିଛି କୁହାଯିବନି। ଶିମିଳିପାଳ ବର୍ତ୍ତମାନ ଜୀବଜନ୍ତୁ ଆଉ ଗଛ ମୃତ୍ୟୁକୁ ଅପେକ୍ଷା କରିକି ରହିଛନ୍ତି କହିଲେ କିଛି ଭୁଲ ହେବନି, କାରଣ ଓପନ୍ ଟ୍ରେଜେରି ବର୍ତ୍ତମାନ ସୁଦ୍ଧା ମରି ମରି ଚାଲିଛନ୍ତି। ଏମାନେ ଗୋଟେ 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 କରି ମାନେ 10ଟାରେ ଗୋଟେ 2 ଭିତରେ ରିକଭରି ହେଇପାରୁଛି। ଏଇ ପ୍ରକାର ହେଇକି ଆଜି ବାଘ ସଂଖ୍ୟା ବି କମିଯାଇଛନ୍ତି। ସେ କ'ଣ ରିପୋର୍ଟ ଦେଉଛନ୍ତି ମୁଁ ତାକୁ ମାନେ କରେନି, କାରଣ ମୁଁ ବହୁତ ପ୍ରାକ୍ଟିକାଲ। ହାତୀ ତ ଜଙ୍ଗଲ ଛାଡ଼ିଦେଲେଣି, ବର୍ଷ ସାରା ଆମମାନଙ୍କ ଘର ପାଖରେ ରହୁଛନ୍ତି। ହଁ, ଆଉ ଯେହେତୁ ସେଇଟା କୋର୍ ଏରିଆ, ତେଣୁ ଡିପାର୍ଟମେଣ୍ଟ ଯାହା କହିବ ଆପଣ ମାନିବାକୁ ବାଧ୍ୟ, କିନ୍ତୁ ଯାହା କହୁଛନ୍ତି ସେଇଟା ସତ ନୁହେଁ। 5 ଥିଲେ ସେମାନେ ଡିଲ୍ କରିବାକୁ ଚେଷ୍ଟା କରିଥିଲେ, ସୋ ତାଙ୍କୁ ଆମେ ଧରିଲୁ ଆର୍ 2 ସେଟ୍ ଟାସ୍କ ଆମେ ରିକଭରି କରିଛୁ। ବଟ୍ ଆଫ୍ଟର୍ ଏନକ୍ୱାରି ସେମାନେ କହୁଛନ୍ତି ସେ ଟାସ୍କ ସେ ଆଉ 2 ହାତରୁ ମାନେ ନେଇଛନ୍ତି। ସୋ କୁଟିରୁ ଆସୁଛି, କିଏ ଶିକାର କରିଛନ୍ତି ଓ ସବୁ ଡିଟେଲ୍ସ ଏବେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି। ବାକି 2 ଆରେଷ୍ଟ ହେଲା ପରେ ସେ ଇନଫର୍ମେସନ୍ ବାହାରିବ। ଆମେ ଯେତିକି ତାଙ୍କର ଡିମାଣ୍ଡସ୍ଟା ମୋ ହାତରେ ଅଛି ଆମେ କଲୁ, ତାପରେ ସେ ତାଙ୍କର ମେନ୍ ଡିମାଣ୍ଡ ରହୁଛି କି ତାଙ୍କ ସ୍କିଲ୍ ହିସାବରେ ଦେଉ ଏସବୁ, ସେଟା ଆମର ହାତରେ ନାହିଁ। ସେ ଜିନିଷଟା ତାଙ୍କୁ ବୁଝାଏ, ତାପରେ ପଳାଇଲେ ଯଦି ଆମର ପିଲା ବାକି କରିବେ ନାହିଁ ଆମେ ଅନ୍ୟ ଆଲ୍ଟରନେଟିଭଟା ଆରେଞ୍ଜ କରିବୁ। ହଁ, 2-3 ଆମେ ଆସେସମେଣ୍ଟ କରୁଛୁ, ଆମେ ସେ ସବୁଟା ଦେଖିବୁ। ଗୋଟେ ପୋଲିସର ହେଲ୍ପ ନେବାକୁ, ଦ୍ୱିତୀୟ ଆମର ସେ ଲୋକାଲ EDC ଓ ସରପଞ୍ଚ ଏମାନଙ୍କୁ ନେଇକି ବି କିଛି ପ୍ରୋଟେକ୍ସନଟା, ସେ 2-3 ଆମେ ଚିନ୍ତା କରୁଛୁ। କାଲି ସୁଦ୍ଧା ଆମେ ଫାଇନାଲାଇଜ୍ କରିବୁ ଯଦି କେହି କାମକୁ ନ ଆସିଲେ।
ଶିମିଳିପାଳରେ ବାରମ୍ବାର ବନ୍ୟଜନ୍ତୁଙ୍କ ଦେହାବଶେଷ ଜବତ ହେଉଥିବା ବେଳେ ଶିକାରୀଙ୍କ ପ୍ରାଦୁର୍ଭାବ କମାଇବାରେ ଫେଲ୍ ମାରିଛି ବିଭାଗ। ଯଦି ରାଜ୍ୟ ସରକାର ଶିମିଳିପାଳ ପ୍ରତି ଏପରି ଅଣଦେଖା କରନ୍ତି ତେବେ ଅଭୟାରଣ୍ୟ ପୂର୍ବ ଗୌରବ ହରାଇବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।